ଦିନଟିଏ ପାଇଁ ବିଶ୍ଵ ପାଳୁଥିବା ଦିବସଟିଏ ହେଉଛି ନାରୀର। ଦିନଟିଏ ପାଇଁ ବିଶ୍ଵ ପାଳୁଥିବା ଦିବସଟିଏ ହେଉଛି ନାରୀର, ଯିଏ ଅନ୍ୟର ଦୁଃଖକୁ ସହି ନ ପାରି ଧାର ଧାର ଅଶ୍ରୁ ଢାଳି ଦିଏ। ସେ ହେଉଛି ନାରୀ, ଯିଏ ଛାତିରେ ଛାତିଏ କୋହକୁ ଚାପି ମମତାର ସ୍ନେହର ଅମୃତକୁ ବର୍ଷା କରି ଅଜାଡ଼ି ଦିଏ। ସେ ହେଉଛି ନାରୀ, ଯିଏ ସବୁ ଦୁଃଖ କଷ୍ଟକୁ ଚନ୍ଦନ କରି ନିଜ ମଥାରେ ତିଳକ କରି ଲଗାଇ ଦିଏ। ସେ ହେଉଛି ନାରୀ, ଯିଏ ପ୍ରତ୍ୟେକ ଦିନ ଦ୍ରୌପଦୀ ପରି ବସ୍ତ୍ରହରଣ ହେଉଥିବା ବ୍ୟକ୍ତିତ୍ୱଟିଏ ହେଉଛି ନାରୀ। ପ୍ରତି ମୁହୂର୍ତ୍ତରେ ସୀତା ପରି ଅଗ୍ନି ପରୀକ୍ଷା ଦେଉଥିବା ମଣିଷଟିଏ ହେଉଛି ନାରୀ, ଯିଏ ମୁଠାଏ ଖାଦ୍ୟ ବଦଳରେ ଅନେକ ଦିନକୁ ତାର ଅନ୍ୟ ପାଇଁ ସମର୍ପଣ କରିଦିଏ। ସେ ହେଉଛି ନାରୀ, ଯିଏ ନିଜର ଯୌବନକୁ ବଳି ଦେଇ, ସୌନ୍ଦର୍ଯ୍ୟକୁ ବଳି ଦେଇ ଏ ସମାଜକୁ ଆଗକୁ ବଢେଇବା ପାଇଁ ସନ୍ତାନଟିଏକୁ ସମାଜକୁ ଆଣେ। ସେ ହେଉଛି ନାରୀ। ଆଜି ଦିନଟିଏ ହେଉଛି ନାରୀର, କିନ୍ତୁ ତାର ମୂଲ୍ୟ ବୁଝନ୍ତି ନାହିଁ ଏଇ ମଣିଷ। ପ୍ରତ୍ୟେକ ମୁହୂର୍ତ୍ତରେ ଏବେ ବି ପ୍ରତ୍ୟେକ ଘରେ ଚାରି କାନ୍ଥ ମଧ୍ୟରେ ନାରୀଟିଏ ଧର୍ଷିତ ହେଉଛି, ନାରୀଟିଏ ନିର୍ଯାତିତ ହେଉଛି, ନାରୀଟିଏ ତାର ଅସ୍ତିତ୍ୱକୁ ଅଣ୍ଡାଳି ହେଉଛି, ନାରୀଟିଏ ବଞ୍ଚିବା ପାଇଁ ସଂଘର୍ଷ କରି ଚାଲିଛି। ଏବେ ବି ନାରୀମାନେ ଉଚ୍ଚ ଶିକ୍ଷିତା ହେଇ ମଧ୍ୟ ପ୍ରତ୍ୟେକ ଘରେ ଦୁଇ ଟୋପା ଲୁହ ହିଁ ଢାଳୁଛନ୍ତି, ଅନ୍ୟ ଇଶାରାରେ ବଞ୍ଚୁଛନ୍ତି। ଏବେ ଆମର ବିଶ୍ଵ ମହିଳା ଦିବସ ପାଳନ ନିରର୍ଥକ, କାହିଁକି ନା ଆମେମାନେ ଆଜି ବି, ଆମେ ପରି ନାରୀମାନେ ଆଜି ବି ଘରେ ନିର୍ଯାତିତ, ଅବହେଳିତ, ନିଷ୍ପେଷିତ ହେଇ ପଡି ଘର କୋଣରେ ଗୁମୁରି ଗୁମୁରି କାନ୍ଦୁଛନ୍ତି।